ଧାନ ବିକ୍ରିକୁ ନେଇ ଚିନ୍ତାରେ ଚାଷୀ। ବାଙ୍କୀ ଅନ୍ତର୍ଗତ ଢଂସର ସେବା ସମବାୟ ସମିତି ମଣ୍ଡିରେ ଚାଷୀଙ୍କୁ ଧାନର ଉପଯୁକ୍ତ ମୂଲ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ପ୍ରଥମ ପାଳିରେ 600 କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ଥିବାବେଳେ 447 କ୍ୱିଣ୍ଟାଲ ଧାନ ଚାଷୀଙ୍କ ଠାରୁ ସଂଗ୍ରହ ହୋଇଛି, କିନ୍ତୁ ଟୋକନ ପାଇଥିବା ଚାଷୀଙ୍କ ଠାରୁ ଧାନ ନ କିଣି ସମିତି ସମ୍ପାଦକ ବେପାରୀଙ୍କ ଠାରୁ ଧାନ କିଣୁଥିବା ଅଭିଯୋଗ କରିଛନ୍ତି ଚାଷୀ। ମଣ୍ଡିରେ କଟନି ଛଟନି ବାବଦରେ କ୍ୱିଣ୍ଟାଲ ପିଛା 4 କେଜି ଧାନ କଟାଯିବା ସହିତ ବସ୍ତା ପିଛା 20 ଟଙ୍କା ମାଗୁଛନ୍ତି ମଣ୍ଡି ସମ୍ପାଦକ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ଏପଟେ ଅଭିଯୋଗ କଲେ ଚାଷୀଙ୍କୁ ନାଲିଏଖି ଦେଖାଇବା ସହିତ ଖବର ପ୍ରସାରଣ ନ କରିବାକୁ ଗଣମାଧ୍ୟମକୁ ଧମକ ଦେଉଛନ୍ତି ଦାୟିତ୍ୱରେ ଥିବା କର୍ମଚାରୀ। ଆଜ୍ଞା, ମଣ୍ଡି ଚାଲିଥିଲା 3-4 ଦିନ ତଳେ, ଯେଉଁ ମଣ୍ଡି ଚାଲିଥିଲା କୌଣସି ଚାଷୀକି ସିଏ ପଚାରିବାର ନାହିଁ, ସିଏ ତା'ର ବୋର୍ଡ଼ ଯେଉଁ ବସିଥିଲା ବୋର୍ଡ଼ଙ୍କୁ ପଚାରୁନି, ଅସାଧୁ ବ୍ୟବସାୟୀଙ୍କୁ ଏକାଠି କରି ସିଏ ଧାନ ବ୍ୟବସାୟ ଆଜ୍ଞା ସେଠି ଆରମ୍ଭ କରୁଛି। ଆମେ ଯେଉଁ 16 ଜଣ ଆଜ୍ଞା ଚାଷୀ ଯାଇଥିଲୁ, ଆମକୁ କହିଲା ଜବରଦସ୍ତ 5 କିଲୋ ଧାନ କାଟ ହେବ ଆଉ 20 ଟଙ୍କା ଆଦାୟ ହେବ। ଆମେ କହିଲୁ ଖରାଦିନିଆ ଧାନ ଆଜ୍ଞା, ଏ ଧାନର କିଛି କ୍ଷତି ନାହିଁ, ଧାନ ଆମେ ଏତେ କାଟିପାରିବୁନି। ଆମକୁ କହିଲା ତୁମ ଇଚ୍ଛା, ଧାନ ନେବିନି। ଆଜ୍ଞା, ଆମେ ବାଧ୍ୟ ହୋଇ କ'ଣ କରିବୁ, ଋଣ ଭାରରେ ବୁଡ଼ି ଯାଇଛୁ ଆଜ୍ଞା। ଆମେ ବାଧ୍ୟ ହୋଇକି ତାକୁ 5 କିଲୋ ଧାନ କାଟିଲୁ ଆଉ 20 ଟଙ୍କା ଦେଲୁ। କହିଲୁ ଯେ ସାର୍ଙ୍କୁ ଡାକୁନ, କହିଲା ସାର୍ ଆସିଲେ କ'ଣ ଧାନ ମୁଁ ନେଇପାରିବି। ଆମ ଏଇ ଢଂସର ସୋସାଇଟି ଦୁର୍ନୀତିରେ ଅନ୍ତର ହୋଇଗଲାଣି। ଏଠାକାର ସେକ୍ରେଟେରୀ ଅଛନ୍ତି ସନ୍ତୋଷ କୁମାର ନାୟକ, ସେ ବର୍ତ୍ତମାନ ଧାନ ଚାଷୀଙ୍କ ଠାରୁ ଧାନ ନ କିଣି ନିଜେ ବେପାର କରି ବାହାରେ ଧାନ କିଣି ଆଣି ମଣ୍ଡିରେ ଏଠି ଚାଷୀଙ୍କ ନାଁରେ ଧାନ ଦେଉଛନ୍ତି ଏଠି ବସିକି, ଏବଂ କଟିଂ ଛଟିଂ ଚାଷୀଙ୍କ ଠାରୁ ଆଦାୟ କରିକି ପଇସା ବି ନେଉଛନ୍ତି। କ୍ୱିଣ୍ଟାଲ କି 5 କେଜି କାଟୁଛନ୍ତି, 20 ଟଙ୍କା ଚାନ୍ଦା ଆଦାୟ କରୁଛନ୍ତି। ବିରୋଧ କଲେ ମନା କରୁଛି ଧାନ ତମର ମୁଁ ନେବି ନାହିଁ। ଗତବର୍ଷ ମଧ୍ୟ ଧାନମଣ୍ଡିରେ ସମ୍ପାଦକ ମିଲରଙ୍କ ସଲାସୂତ୍ରରେ ହୋଇଥିବା କଟନି ଛଟନିରେ ଚାଷୀ କ୍ଷତିଗ୍ରସ୍ତ ହୋଇଥିଲେ। ଢଂସର ସେବା ସମବାୟ ସମିତିରେ ଅତିରିକ୍ତ ଦାୟିତ୍ୱରେ ଥିବା ସମ୍ପାଦକ ନିଜସ୍ୱ ସମିତି ପାଥପୁର ଅଞ୍ଚଳରୁ ବେପାରୀଙ୍କ ଧାନ କିଣୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଚାଷୀ। ସେପଟେ ଚାଷୀଙ୍କ ଅଭିଯୋଗ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରସ୍ତୁତି ଦେଇଛନ୍ତି ବାଙ୍କୀ ସହକାରୀ ଯୋଗାଣ ଅଧିକାରୀ। ଚାଷୀ ଆମ ପାଖକୁ ଅଭିଯୋଗ ପତ୍ର ନେଇକି ଆସିଥିଲେ ଯେ ଢଂସର ସେବା ସମବାୟ ସମିତି ଦ୍ୱାରା ଯେଉଁ ଧାନ କ୍ରୟ ଚାଲିଛି, ତାଙ୍କର ଅଭିଯୋଗ ହେଲା ଯେ ଧାନ କିଣିଲା ବେଳେ ସେ ଚାଷୀଙ୍କ ଠାରୁ 5 କିଲୋ ଲେଖା କାଟୁଛି ଏବଂ କିଛି ବେପାରୀଙ୍କ ଧାନକୁ ସେ ପ୍ରଶ୍ରୟ ଦେଉଛି। ଏହି ଅଭିଯୋଗ ଉପରେ ଆମେ ଉପରିଷ୍ଟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ସୁପାରିଶ କରିବୁ ସେ ଅନୁସାରେ ଆମେ ପଦକ୍ଷେପ ଗ୍ରହଣ କରିବୁ। ମୋର FAQ ମାନ ଧାନ ଆଣିବାର ଆବଶ୍ୟକ ଅଛି, ଭଲ ଧାନ ହେଲେ ଆଣିବେ, ନହେଲେ ନାହିଁ ଯଦି ନଥିବ FAQ ନାହିଁ ଚାଷୀ ଫେରେ ନେଇଯିବା ପାଇଁ ଅଛି। କଟନ ଛଟନ ଆମର କୌଣସି ନିୟମ ନାହିଁ, ବେପାରୀ ବୋଇଲେ ତ ନାହିଁ ସେ। ବର୍ତ୍ତମାନ ସିଷ୍ଟମ କ'ଣ ହେଇଛି, ସରକାର ଯେଉଁ ସିଷ୍ଟମ କରିଛନ୍ତି, ଆମର ଯେଉଁ ଟୋକନ ଦେଇଛନ୍ତି, ଜଣେ ଚାଷୀ ସେ ବେପାରୀ ଆଣୁଛି, ବେପାରୀ ବୋଲି ତ ଆଉ କିଛି ମାର୍କ ନାହିଁ ନା, ସେ ତା ଟୋକନ ଧରି ଆସୁଛି, ସେ ତ ଅନ୍ୟ ଲୋକ ଚାଷୀ ଧରି ଆସୁଛି, କିନ୍ତୁ ଆମେ ସେଇଟା କାହାକୁ ବେପାରୀ ବୋଲି ପ୍ରୁଭ୍ କରିପାରିବେ। ଆପଣ ଜାଣୁଛନ୍ତି, ଆମେ ଜାଣୁଛୁ, କିନ୍ତୁ ଆମେ ଡାଇରେକ୍ଟ ପ୍ରାକ୍ଟିକାଲି ଫିଲ୍ଡରେ ବେପାରୀ ବସୁନି, ସେ ତା'ର ଅନ୍ୟ ଚାଷୀଙ୍କ ଟୋକନ ସାହାଯ୍ୟରେ ଧାନ ପଠାଉଛି ନା। ସିଧାସଳଖ ହେଲେ ସେଇଟା ଆପଣ ଦିଅନ୍ତୁ, ଯଦି ଆଣିଛନ୍ତି ମୋ ନଜରକୁ ଆଣନ୍ତୁ, ଜାଣିଛନ୍ତି ମୁଁ ତାପରେ ବି ସେଇଟାକୁ ଇନକ୍ୱାରି କରିକି ଆପଣଙ୍କୁ ତା'ର ଆକ୍ସନ୍ କରିବି। ସମିତି ସମ୍ପାଦକଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଉପରେ ଚାଷୀଙ୍କ ନଜର ରହିଛି। ନିୟମ ଅନୁସାରେ ଉଚିତ ମୂଲ୍ୟ ଦେବା ପାଇଁ ଦାବି କରିଛନ୍ତି ଚାଷୀ। ବାଙ୍କୀରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।